ବଦଳୁଛି ସମୟ, ବଦଳୁଛି ସମାଜ, ଆଉ ଏହି ପରିବର୍ତ୍ତନ ସହ ତାଳ ଦେଇ ମଣିଷ ବି ନିଜ ଆଚାର ବ୍ୟବହାର ଚାଲିଚଳନରେ ପରିବର୍ତ୍ତନ ଆଣିଛି। ବିଜ୍ଞାନ ଦେଇଥିବା ସର୍ଭାଇଭାଲ ଅଫ୍ ଦ ଫିଟେଷ୍ଟ ମନ୍ତ୍ରକୁ ଆଧାର କରି ମଣିଷ ନିଜ ଜୀବନକୁ ବଦଳାଇବାରେ ଏତେ ବ୍ୟସ୍ତ ହୋଇପଡ଼ିଛି ଯେ ଜୀବନର ମୂଲ୍ୟବୋଧକୁ ହଜାଇ ବସୁଛି। ଆଧୁନିକ ଜୀବନଶୈଳୀ, ପରିବର୍ତ୍ତିତ ଚିନ୍ତାଧାରାରେ ନିମଗ୍ନ ମଣିଷ ଆଗରେ ଏବେ ଛିଡ଼ା ହୋଇଛି ଏକ ବିରାଟ ପ୍ରଶ୍ନ। ମାନବିକତାର ମୂଲ୍ୟବୋଧ ହରାଉଛି କି ସମାଜ? ଏହି ପ୍ରଶ୍ନର ଉତ୍ତର ଖୋଜିବା ସହ ସମାଧାନ ବାହାର କରିବାକୁ କୋଣାର୍କରେ ଚାଲିଛି ମାନସ ମନ୍ଥନ। କନେକ୍ଟିଂ ପିପୁଲ ୱିଥ୍ କନେକ୍ଟିଂ ମାଇଣ୍ଡର ବାର୍ତ୍ତା ନେଇ ଭାରତର ଅଗ୍ରଣୀ ଅନୁଷ୍ଠାନ ରିଚ୍ ଲାଇଫ୍ ପକ୍ଷରୁ ଆୟୋଜିତ ହୋଇଛି ଏହି ତିନିଦିନିଆ ଅନ୍ତର୍ଜାତୀୟ ସେମିନାର। ଏହି ସମ୍ମିଳନୀରେ 10ରୁ ଉର୍ଦ୍ଧ ଦେଶ ଓ 25 ରାଜ୍ୟର ବାସିନ୍ଦା ଅଂଶଗ୍ରହଣ କରିଛନ୍ତି। କୃଷକ, ବ୍ୟବସାୟୀ, ସାମାଜିକ ସଂଗଠନ, ଡାକ୍ତର, ଇଞ୍ଜିନିୟର ସବୁ ବର୍ଗର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସାମିଲ କରି ସାମ୍ପ୍ରତିକ ସମୟରେ ସମାଜରୁ ହଜି ଚାଲିଥିବା ମାନବିକତା ଦିଗରେ କିଭଳି କାମ କରିହେବ ସେ ନେଇ ଚାଲିଛି ଉପାୟ ଖୋଜା। ରିଚ୍ ଲାଇଫ୍ ଗୋଟେ ସଂଗଠନ କମ୍ୟୁନିଟି ଏମ୍ପାୱାରମେଣ୍ଟ ଉପରେ କାମ କରେ, କମ୍ୟୁନିଟି କୋଅର୍ଡିନେସନ୍ ଉପରେ ଆଉ କମ୍ୟୁନିଟି ରିଫର୍ମେସନ୍ ଉପରେ ଆମେ କାମ କରୁ। ଆଉ ଏଥିରେ ମୂଳ ଉଦ୍ଦେଶ୍ୟ ହେଉଛି ଏଥର ହ୍ୟୁମାନିଟି ଟୁୱାର୍ଡସ୍ ଏମର୍ଜିଂ ସୋସାଇଟି। ପ୍ରତିଟି ସେକ୍ଟରରେ ଟୁରିଜିମ୍ ହେଉ କି ଆପଣଙ୍କର ଏଜୁକେସନ୍ ହେଉ କି ହେଲ୍ଥ ହେଉ କି କଲଚର ହେଉ କି ଏଣ୍ଟରପ୍ରିନିୟରସିପ୍ ହେଉ, ସବୁ ଜିନିଷର ଆମର ମାନବତା ଦରକାର। ଆଉ ପଜିଟିଭ ସୁସ୍ଥ ସମାଜ ଗଠନରେ ପଜିଟିଭ ମାଇଣ୍ଡସେଟ୍ ଆମକୁ ହେବା ଦରକାର। ଏଇଠି ଲୋକମାନେ ସେତିକି ଆଗକୁ ଯିବା ପାଇଁ ତତ୍ପର ଅଛନ୍ତି ଆଉ ସେତିକି ସୋସାଇଟିକୁ କନେକ୍ଟ କରିକି ଆଉ କିଛି କାମ କରିବା ପାଇଁ ତତ୍ପର ଅଛନ୍ତି, ସେଇଟା ବହୁତ ଭଲ। ଆଉ ସବୁ ପୁରା ଗୋଟେ ସଂଗଠିତ ସୋସାଇଟି ହେଇକି ଆମେ ମିଳିମିଶି କାମ କଲେ ସେଇଟା ହେଇପାରିବ। ରିଚ୍ ଲାଇଫ୍ ଯେଉଁ ସଂଗଠନଟି ଇଏ ସେମିନାରଟି କରୁଛି, ଯେ ଡିଫରେଣ୍ଟ ୱାର୍କସର ଯେଉଁ ଲୋକମାନେ ଅଛନ୍ତି, ଏକ୍ସପର୍ଟସ୍ ଅଛନ୍ତି, ଯେଉଁମାନେ ଭାରତୀୟ ମୂଳ ତତ୍ତ୍ୱକୁ ନେଇ କାମ କରୁଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ବେପାରୀ ହୁଅନ୍ତୁ, ସଂଗଠକ ଲୋକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ସେହି ପ୍ରକାର ଲୋକମାନଙ୍କୁ ଯୋଡ଼ିକି ସେ ନେଉଛନ୍ତି। ଅଲଗା ଅଲଗା ଯେଉଁ ସମାଜ ବର୍ତ୍ତମାନ ଚାଲିଛି ତାକୁ ଯୋଡ଼ିବାର ପ୍ରୟାସ ନିଶ୍ଚୟ ଭାବରେ ସକ୍ସେସଫୁଲ୍ ହେବ। 10% ଲୋକଙ୍କ ପାଖରେ ସମ୍ପୂର୍ଣ୍ଣତା ଥିଲାବେଳେ 90% ସମ୍ପୂର୍ଣ୍ଣତା ନାହିଁ। ସମସ୍ତଙ୍କ ପାଖରେ ସମ୍ପୂର୍ଣ୍ଣତା ଯଦିଓ ନଥାଇପାରେ, ସୁବିଧା ପହଞ୍ଚିପାରୁ ତାଙ୍କ ପାଖରେ, ଆମର ମାନବୀୟତା ପହଞ୍ଚିପାରୁ, ମାନବିକତା ପହଞ୍ଚିପାରୁ, ସେମାନେ ଧର୍ମରୁ ଅଲଗା ନ ହୁଅନ୍ତୁ, ସମାଜରୁ ଅଲଗା ନ ହୁଅନ୍ତୁ, ସେମାନେ ସମାଜରେ ଯୋଡ଼ି ହେଇକି ରୁହନ୍ତୁ, ସଦ୍ଭାବନା ରହୁ, ଆମେ ସମରସତା ରହୁ, ଏଇ ବିଚାର ନେଇକରି ସଂଗଠନ କାମ କରୁଛି। ବିକଶିତ ସମାଜର ପରିଚୟ ସାଜିଛି ଆଧୁନିକ ଜୀବନ ଚର୍ଚ୍ଚା। ଏହି ଜୀବନ ସ୍ୱରୂପକୁ ଗ୍ରହଣ କରିବାର ଉତ୍ସାହ ଭିତରେ ନିଜ ଚାରିପାଖରେ ଥିବା ପରିବେଶ ପ୍ରତି ନିଜ ଦାୟିତ୍ୱବୋଧତାକୁ ଭୁଲି ଚାଲିଛି ମଣିଷ, ଯାହା ଏବେର ସମାଜ ଆଗରେ ନୂଆ ଚ୍ୟାଲେଞ୍ଜ ଛିଡ଼ା କରିଛି। ପରିବେଶ ପ୍ରଦୂଷଣରୁ ଜଳବାୟୁ ପରିବର୍ତ୍ତନର ଆହ୍ୱାନ ମାନବବାଦର ଉପସ୍ଥିତିକୁ ଧୂଳିସାତ କରିବା ଦିଗରେ ଷଡ଼ଯନ୍ତ୍ର ରଚୁଛନ୍ତି। ପ୍ରକୃତି ସହାୟତାରେ କିଭଳି ଏ ଆହ୍ୱାନର ସାମ୍ନା କରାଯାଇପାରିବ ତା ଉପରେ ମଧ୍ୟ ଏହି ସମ୍ମିଳନୀରେ ଚର୍ଚ୍ଚା ହୋଇଛି। ଏଇ ଯେଉଁ ପ୍ରୋଗ୍ରାମ୍ଟା ଏଇଟା ହେଉଛି, ଏଇଟା ଏତେ ବଢ଼ିଆ, ଏତେ ସୁନ୍ଦର, କାହିଁକିନା ସବୁ ଲୋକଙ୍କୁ ସୁଯୋଗ ଦିଆଯାଉଛି। ଯିଏ ଯାହା କରୁଛି, କିଏ କହୁଛି ମୁଁ ପିଲାମାନଙ୍କୁ ପାଠ ପଢ଼ାଉଛି, କିଏ କହୁଛି ମୁଁ ଗୋଟେ ଅର୍ଫାନ୍ ଯେଉଁମାନେ ଅନାଥ ଆଶ୍ରମ ଚଳାଉଛି, କିଏ କହିଲା ମୁଁ ଖାଇବାକୁ ଦେଉଛି, କିଏ କହିଲା ମୁଁ ପାଠ ପଢ଼ାଉଛି, କିଏ କହିଲା ମୁଁ ଚାକିରି ଦେଉଛି, କିଏ ଗୋଟେ ହେଲ୍ଥ, କିଏ ସ୍ୱାସ୍ଥ୍ୟ ଦେଖୁଛନ୍ତି, ସବୁ ସମସ୍ତେ ସବୁକିଛି କରୁଛନ୍ତି। ଆଉ ତାର ଗୋଟେ ଗୋଟେ ବାଟ ବି ଅଛି। ତାପରେ ଏଠି ଆସି ସମସ୍ତଙ୍କ କଥା ଶୁଣି ରିଏଲାଇଜ୍ କଲି ଯେ ଏ ପ୍ରୋଗ୍ରାମ୍ଟା ସୋସାଇଟିକୁ ଅନେକ କିଛି ଦେଇପାରିବ। କାରଣ ଯେଉଁଟା ଗେପ୍ ଅଛି, ଗୋଟେ ଆମର ଯେ ପୁରୁଣା ମାନେ ପୁରାତନ ସଭ୍ୟତା, ଯେଉଁଟା ଓଡ଼ିଶା, ଆମ ଓଡ଼ିଶା ଖାଲି ନୁହେଁ, ଆମ ହିନ୍ଦୁର ଯେ ପୁରାତନ ସଭ୍ୟତା ଯେଉଁଟା ବିଲୁପ୍ତ ହୋଇଯାଉଛି ଡ୍ୟୁ ଟୁ ଦ ବାହାରର ଇଏ ପାଇଁ, ସେଟାକୁ ଇଏ ବଞ୍ଚିବା ପରେ ଗୋଟେ ରୋଲ୍ ଇଏ କରିପାରେ। ହ୍ୟୁମାନିଟି ଫର୍ ଏମର୍ଜିଂ ସୋସାଇଟି ଏଇଟା ବହୁତ ଭଲ ପ୍ରୟାସ। ସମସ୍ତେ ମିଶି ବିଚାର ଆଲୋଚନା କରୁଛନ୍ତି କେମିତି ସର୍ଭାଇଭାଲ୍ ହେବ, ହ୍ୟୁମାନ ସର୍ଭାଇଭାଲ୍, ତାପରେ ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍, ଏନ୍ଭାୟରମେଣ୍ଟ, କଲଚର ଏବଂ ଯେଉଁ ଓଲ୍ଡ ଆମର ଯେଉଁ ସନାତନ ଧର୍ମ ଇସ୍କା ଯେଉଁ ରକ୍ଷଣ କେ ଲିଏ ସବ୍ ଲୋକ ମିଲ୍କେ ଚିନ୍ତନ କର ରହେ। ସମାଜରେ ମାତ୍ର 10% ଛାଡ଼ିଦେଲେ ଏବେ ବି 90% ଲୋକଙ୍କ ପାଖରେ ପହଞ୍ଚି ପାରୁନି ସମସ୍ତ ସୁବିଧା। ତେଣୁ କିଭଳି ସବୁ ଲୋକଙ୍କୁ ଛୁଇଁ ହେବ, ସମସ୍ତଙ୍କ ପାଖରେ ମାନବିକତା ପହଞ୍ଚିବ, ସେ ନେଇ 10 ବର୍ଷ ହେବ ନିରନ୍ତର ପ୍ରୟାସ ଜାରି ରଖିଛି ରିଚ୍ ଲାଇଫ୍ସ। ସୁବିଧା ଅଭାବରୁ ପଛରେ ପଡ଼ିଯାଇଥିବା ସମାଜର ବର୍ଗକୁ କିଭଳି ଛୁଇଁ ହେବ, ମାନବିକତା ପହଞ୍ଚାଯାଇପାରିବ, ଆମ ଧର୍ମ,
ଆମ ମୂଲ୍ୟବୋଧ ଭାରତୀୟ ମୂଳତତ୍ତ୍ୱ ଉପରେ କାମ କରି କିଭଳି ସବୁ ବର୍ଗଙ୍କୁ ଏକ କରି ହେବ ସେ ଦିଗରେ ମଧ୍ୟ ନିରନ୍ତର ଚେଷ୍ଟା ଜାରି ରଖିଛି ରିଚ୍ ଲାଇଫ୍ସ ଭଳି ଅନୁଷ୍ଠାନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।